ଭାଗ୍ୟ ତମ ପାଇଁ ଥ୍ୟାଙ୍କ ୟୁ ସଞ୍ଜୟ ଆଜି ଆମ ଘରେ ଆସ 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 ଆଗେ ମତେ କୁହ ତମର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଲଭ୍ ମ୍ୟାରେଜ ପୁଣି ଇଏ ରୋଷେଇ ଆସେ ନା ନାଇଁ ସେମିତି ସବୁ ଜିନିଷ ତ ଜାଣିନି କିନ୍ତୁ କିଛି କିଛି କାମ ଚଳା ଭଳିଆ ଆରେ ବାହ ବଞ୍ଚିଗଲି ସୋ ଲକି ସିରିୟସଲି ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ ଆଜି ଆମ ଘରକୁ ଅରୁନ୍ଧତୀ ଆଉ ସଞ୍ଜୟ ଆସୁଛନ୍ତି ଦେଖିବାକୁ ଭୁଲିବେନି ଭାଉଜ ନମସ୍କାର ଆଜି ରାତି 9ଟାରେ କେବଳ ଆମ ମଞ୍ଜରୀରେ।